ଦୁଃଖଦାୟକ ଘଟଣା। ଏଭଳି ଘଟଣା ବିରଳ ଘଟଣା ଏବଂ ସ୍ଥାନୀୟ ଲୋକମାନେ ହିଁ ସମସ୍ତେ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି। ମୁଁ ନିଶ୍ଚିତ ଭାବରେ ଯେଉଁମାନେ ଆଜି ଏ ଘଟଣାରେ ମୃତ୍ୟୁବରଣ କରୁଛନ୍ତି ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ରେଲୱେ ଡିପାର୍ଟମେଣ୍ଟ ନିକଟରେ ଦୃଢ଼ ଦାବି କରୁଛି ଯେ ପୁରୀ ମେଡ଼ିକାଲ ହେଉ ବା ଆମ ଯାଜପୁର ଷ୍ଟେସନ ହେଉ ଏଠି କିଭଳି ଭାବରେ ଲକ୍ଷ ଲକ୍ଷ ଯାତ୍ରୀ ଯିବା ଆସିବା କରୁଛନ୍ତି ତେଣୁ ସେମାନଙ୍କର ସେଫ୍ଟି ପାଇଁ ଆପଣମାନେ ଦୃଷ୍ଟି ଦିଅନ୍ତୁ। ଏ ଘଟଣା ଯେଭଳି ଭାବରେ ଆଗାମୀ ଦିନରେ ନ ହୁଏ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ଏକ ଭାରି ଦୁଃଖଜନକ ଘଟଣା ଏବଂ ଏବେ ମଧ୍ୟ ରେସ୍କ୍ୟୁ କାର୍ଯ୍ୟ ଚାଲିଛି ପୁରାପୁରି ଜଣାପଡ଼ୁନି କେତେ କ୍ଷୟକ୍ଷତି ହୋଇଛି। ପୋଲିସ ପ୍ରଶାସନଠୁ ଆରମ୍ଭ କରି ରେଲୱେ ପ୍ରଶାସନ ସମସ୍ତେ ଲାଗିଛନ୍ତି ସ୍ଥାନୀୟ ଜନସାଧାରଣ ମଧ୍ୟ ଲାଗିଛନ୍ତି ରେସ୍କ୍ୟୁରେ। ନିଶ୍ଚିତ ଭାବରେ ଏକ ଗଭୀର ଦୁଃଖଦାୟକ ଘଟଣା। ଆଶା କରିବୁ ଯେ ଏ ଘଟଣା ଆଗାମୀ ଦିନରେ ଯେଭଳି ନ ହୁଏ ସେଥିପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ଅତୀତର ଦୃଶ୍ୟ ମୁଁ ବୋଧେ ମୋ ଜୀବନରେ ଏଭଳି ଦେଖିନଥିଲି। କାରଣ ଦେଖନ୍ତୁ କିଭଳି ବେପରୁଆ ଭାବେ ସେ ଚଲାଉଥିଲେ, କାରଣ ବହୁତ ସ୍ପିଡ଼ିରେ ଥିଲା, ଦ୍ରୁତ ଗତିରେ ଥିଲା ସେ ଯେଉଁ ମାଲବାହୀ ଟ୍ରେନ୍ଟି। ଆଉ ମେନ୍ ହେଉଛି କହିବି କଥା, କେନ୍ଦ୍ର ସରକାର ଏଇଆ କହିବି ରାଜସ୍ୱ ନେବାରେ ଯେଉଁଭଳି ବ୍ୟସ୍ତ ମେଣ୍ଟେନାନ୍ସ ହେଉନାହିଁ। ଆଜି ଯଦି ମେଣ୍ଟେନାନ୍ସ ହେଇଥାନ୍ତା ତାହେଲେ ଆଜି ଏଭଳି ଅବସ୍ଥା ହେଇନଥାନ୍ତା। ଦେଖୁନାହାନ୍ତି ଆମର ଯାଜପୁର ରୋଡ଼ ଗୋଷ୍ଠୀ କେନ୍ଦ୍ରରେ ଜଣେ ମୃତ ଅଛନ୍ତି, ଆଉ ଜଣେ ମଧ୍ୟ ଆକ୍ସିଡେଣ୍ଟ ଅଛନ୍ତି, ଆହୁରି ଦୁଇ ଜଣ ମରିଯାଇଛନ୍ତି। ସେଠିକି ମୁଁ ମଧ୍ୟ ଯାଇଥିଲି, ଦୁଇ ଜଣ ମାନେ କ'ଣ ଏପର୍ଯ୍ୟନ୍ତ ବି ସେ ଉଦ୍ଧାର ହୋଇପାରିନାହିଁ, ଚାପି ହୋଇକି ରହିଛି। ସେଥିପାଇଁ ମୋର ସରକାରଙ୍କ ପାଖରେ ମୋର ଗୋଟେ ଦାବି ରଖୁଛି, ଅନୁରୋଧ କରୁଛି, ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଅନ୍ତୁ ଏବଂ ତାଙ୍କର ପିଲାମାନଙ୍କୁ ପୁଅ ହେଉ ଝିଅ ହେଉ ଯିଏ ଥିବେ ତାଙ୍କୁ ଚାକିରି ଖଣ୍ଡେ ଖଣ୍ଡେ ଦିଅନ୍ତୁ। ଆସିନୁ ଶଙ୍ଖପାରିରୁ, ଆସିକି ଦେଖିଲା ବେଳକୁ ସେ ପଡ଼ିଛି। ମୁଁ ତା ଝିଅକୁ ପଚାରିଲି କେମିତି ଶାଢ଼ୀ ପିନ୍ଧିଛି ମା, ସେ କହିଲା ଗୋଲାପୀ ଶାଢ଼ୀ ଷ୍ଟୋନ୍ର ଯାଇଛି ମା, ବ୍ୟାଗ୍ ଧରିଛି ଗୋଟେ 22-23 ହଜାର ମୋବାଇଲ ଧରିଛି। ମୁଁ ଆସିକି ସବୁ ଲୋକଙ୍କୁ ଆଡ଼େଇକି କହୁଛି ଏଇ ମୋର ବୋଉ, ଏଇ ମୋର ବୋଉ, ମୋତେ କହୁଛନ୍ତି ନା ସେ ହିନ୍ଦୁ ଘର ବୋଉ। ମୁଁ କହିଲି ନା, ସେମାନେ ବର୍ତ୍ତମାନ ବାହାର କଲେ ଯେମିତି ସେଠି ଶୋଇଦେଲେ ଆମ୍ବୁଲାନ୍ସରେ ଆଣିକି। ମୁଁ କହିଲି ମୋ ବୋଉ ଯାଇଛି ସେଥିରେ ମୁଁ ଯିମି, ଆଉ ତା ମାଉସୀ ତୁ ଯିବୁ? ମୁଁ କହିଲି ହଁ। କୁଆଡ଼େ ଯିବ? ନା ଯାଜପୁର ରୋଡ଼। ନା ହଁ ଯିବି, ସେ ମୋ ବୋଉ ଆଉ ତା'ର ଝିଅ ଅଛି ଗୋଟେ 15-16 ବର୍ଷର ଝିଅ, ମୋ ପୁତୁରାକୁ ହ୍ୟାଣ୍ଡକପି, ସେ ତା'ର ଚାଲୁନାହିଁ ବୁଲୁନାହିଁ, ବସିକି ଖାଉଛି, ଇଏ ସବୁଆଡ଼ୁ କରିକି ଆଣିକି ଦେଉଥିଲା ଖାଇବାକୁ। ତା'ର ବାପ ନାହିଁ, ଭାଇ ନାହିଁ, ଦେଢ଼ଶୁର ନାହିଁ, ଦିଅର ନାହିଁ, କେହି ନାହିଁ, ଗୋଟେ ରାଣ୍ଡ ବିଧବା ନଣନ୍ଦକୁ ସମ୍ଭାଳିକି ରଖିଛି। ସୁକିନ୍ଦାରେ ବାହା ହେଇଥିଲା, ସେ ବି ବର୍ତ୍ତମାନ ଏଠି ଆସିଅଛି, ତା ମୋ ସାଙ୍ଗରେ ଆସିଛି ଆମ୍ବୁଲାନ୍ସରେ। ଆଉ ଘରେ ତ ସବୁ ଏମିତି ଦୁର୍ଘଟଣା, ସବୁ ବନ୍ଧୁବାନ୍ଧବ ଆସିଯାଇଛି ସକାଳୁ। ଆଉ ସରକାରଙ୍କୁ ଦାବି କରୁଛୁ ସେ କେମିତି ଝିଅଟା ବାହା ହେବ, ସେ ପୁଡ଼ା କେମିତି ଖାଇବ ପିଇବ, ଏ ନଣନ୍ଦ କେମିତି ରହିବ, ନଣନ୍ଦର ସ୍ୱାମୀ ନାହିଁ, ଛୁଆ ପିଲା ନାହିଁ, ସେଇ ଭାଉଜ ଭାରି ଚାଲାକ ଥିଲା, ସବୁ କରିକି ତୋଲାଉଥିଲା, ଆଉ ସେ ଭାଇ କେମିତି ପରବର୍ତ୍ତୀ ହେବ, ତା ତ ହାତ ଗୋଡ଼ ଚାଲୁନାହିଁ, ସେ ତ ବସିକି ଗୋଟେ ଖାଲି ଆଲ୍ଲା ଆଲ୍ଲା କରୁଛି, ଟୋପି ପିନ୍ଧିକି ତଜବି କରୁଛି। ମୋ ନଣନ୍ଦର ପୁଅ ସେ ନିଜର ମୋ ଘର କରି ପାଖରେ ଏକାଥର ଦେଖିବ, ଚାଲ ମୁଁ ଯାହା କହୁଛି ସତ କହୁଛି, ଗୋଟେ ମିଛ ନାହିଁ, ଝିଅ ଅଛି 15 ବର୍ଷର, କେମିତି ବାହାବି ସେ କଟକ ଡିଏମ୍ରେ ଯିବ ବୋଲି ସକାଳୁ ଆସିଛି, ଉଠିକି 5:30ରେ ଚଞ୍ଚଳ ଚାଲିଗଲେ ମୁଁ ଆଗଥରେ ଯିବି ମେଡ଼ିସିନ୍ ଆଣିବି କଟକରୁ, ଏଇଆ ଭାବିକି ସେ ସକାଳୁ ଆସିଛି, ମୁଁ ତାକୁ ଭେଟ ହେଇନାହିଁ, ଆଉ ଆସିକି ବସିଛି, ଏଇ ଦୁର୍ଘଟଣା ହେଲା। ଆଉ ଆମେ ଯଦି ଶୁଣିନୁ ମାଲଗାଡ଼ି କୋରେଇ ଷ୍ଟେସନ୍ରେ ପଡ଼ିଯାଇଛି, ମୁଁ ଛାନିଆ ହୋଇ କହିଲି ଏଇଟା ଦୌଡ଼ି ଚାଲ, କ'ଣ ଦୁର୍ଘଟଣା ହେଲା କୋରେଇରେ, ସବୁ ପୁଅ ପିଲାଙ୍କୁ କହିଲି, କିଏ ବୁଲେଟ୍ରେ, କିଏ ଆସିଲା, କିଏ ସ୍କୁଟର୍ରେ ଆସିଲା, କିଏ ସାଇକେଲ୍ରେ ଆସିଲା। ଆସିକି ଦେଖିଲା ବେଳକୁ ହଁ ମୋ ବୋଉ ଯାଇଛି, ଏମିତି ହେଇଛି। ମୁଁ ତା ଝିଅ ପଚାରିନି କେମିତି ଶାଢ଼ୀ ପିନ୍ଧିଛି, କହିଲା ଗୋଲାପୀ ଷ୍ଟୋନ୍ ଶାଢ଼ୀ ପିନ୍ଧିଛି, ମୋ ମା ହାତରେ ମୁଦି ଗୋଟେ ଅଛି, କାନରେ ଫୁଲ ଟିକେ ଟିକେ ଅଛି। ମୁଁ କହିଲି ମୁଁ ଯିମି, ଆଉ ମୁଁ ବୁଲେଟ୍ରେ ଆସିକି ଦେଖିନି ଯେ ଏ ମଣିଷ କେମିତି ପ୍ରାୟ 20,000 ଲୋକ ଅଛନ୍ତି, ମୁଁ ମୋ ବୋଉ ଏଇଟା ଏଇଟା, ସେ ଓଡ଼ିଆ ପିଲା କହିଲେ ନାଇଁ ମୋ ମା। ମୁଁ କହିଲି ତୁମେ କାଢ଼, ମୁଁ ଏଇଠି ବସୁଛି, ସେ ମୋ ବୋଉ, ମୁଁ ତାକୁ ଦେଖିନି ଶାଢ଼ୀକି, ସେଇ ମୋ ବୋଉ, ସେ ଆଣିକି ଆମ୍ବୁଲାନ୍ସରେ ଯେମିତି ଶୋଇଲେ